ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଫ୍ରେଣ୍ଡସ୍, ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ଏବେ ଆମେ ଗର୍ବିତ ଯେ ଆମେ ଏ ଜଗନ୍ନାଥ ମାଟିରେ ଜନ୍ମ ନେଇଛନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡର ଦେବତା। ଆଉ ତତ୍ ସହିତ ଏ ଭାରତ ମାତା ଏକ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ଯାହାକି ସାରା ବିଶ୍ୱରେ ଆଦୃତ। ଆମେ ସମସ୍ତେ ନିଜ ଗର୍ବ ଅନୁଭବ କରିବା ଯେ ଆମ ଗଣତନ୍ତ୍ର କିପରି ସୁଦୃଢ଼ ରହିବ। ଆମେ ଏଠାରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଜୈନ, ସବୁ ଧର୍ମର ଲୋକ ବସବାସ କରୁଛନ୍ତି। ସମସ୍ତେ ଏକତ୍ରିତ ହେଇକି ନିଜ ନିଜର ଯେଉଁ କଲଚର, ଯେଉଁଟା ସଂସ୍କୃତି ସହିତ ଆମେ ମିଳିମିଶିକି ସମ୍ମାନ ଦେବା। ଏବେ 2024, ଆଉ ସେ ପୂର୍ବ ଭାରତ ନାହିଁ। ଆଜି ଭାରତ ମାତା ଆଜି ସବୁ କ୍ଷେତ୍ରରେ ଶକ୍ତିଶାଳୀ ହେଇସାରିଛି। ଆଗକୁ ଆହୁରି ଶକ୍ତିଶାଳୀ କରିବାକୁ ପଡ଼ିବ। ଆମେ ଜାତି ପ୍ରଥା, ଏ ଧର୍ମ, ଇଏଟା ବହୁତ ଦୂରରେ ରହିକି ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମକୁ ଏକ ନୂତନ ଭାରତ, ନୂତନ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦିଗ୍ଦର୍ଶନ ଦେବାର କ୍ଷମତା ଆମ ଭାରତୀୟମାନଙ୍କର ଅଛି। ଆମେ ଗର୍ବିତ ଅନୁଭବ କରିବା କଥା। ଆଉ ମୁଁ ଏତିକି କହୁଛି, ଜୟ ହିନ୍ଦ, ଜୟ ଭାରତ।